ନାଇଁ ମିଲ୍ଲା ଟୋକନ୍, ମଣ୍ଡିନେ ଗଲା ଚାଷୀଙ୍କର ଜୀବନ, ସରକାରୀ ଭୁଲ ଲାଗି ଆସିଲା ହାର୍ଟ ଆଟାକ୍, ମୃତ ଚାଷୀ ହେଲେ ବରଗଡ଼ ତେମୁରମାଲ ଗାଁର ପ୍ରହଲାଦ, ଚାଷୀ ମର ଲାଗି ଏବେ କିଏ ହେବା ଦାୟୀ, ପ୍ରଶାସନ ଦେବାକେ ଜବାବ। ପଶ୍ଚିମ ଓଡ଼ିଶାକେ ମଡ୍ଡି ଘୋଷଣା ଦାବି ନେ ସ୍ୱାଭିମାନ ପଦଯାତ୍ରା, ସବୁ ଜିଲ୍ଲାକେ ଆବାସ ଯୋଜନାରେ ସାମିଲ କରବାକେ ଦାବି, ପଶ୍ଚିମ ଓଡ଼ିଶା ଯୁବମଞ୍ଚ ଚାଲିଲା 300 କିଲୋମିଟର ପଦଯାତ୍ରା ନୂଆପଡ଼ା ନୁ ସୁନ୍ଦରଗଡ଼। ବିଜେପି ଆଡୁ ସମ୍ବଲପୁର ଜମନକିରା ଥାନା ଘେରାଉ, ବିଜେଡ଼ିର ଗୁଣ୍ଡାଗର୍ତ୍ତି ବିରୋଧ ନେ ପ୍ରତିବାଦ, ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ କାର୍ଡ ବଣ୍ଟନ ବେଳେ ବିଜେଡି କର୍ମୀ କରିଥିଲେ ଆକ୍ରମଣ, ଅଭିଯୁକ୍ତଙ୍କର ବିରୋଧ ନେ ପୁଲିସ କାର୍ଯ୍ୟାନୁଷ୍ଠାନ ଢିଲା, ଆକ୍ସନ ନାଇଁ ହେଲେ ଆଗକେ ବିଜେପିର ଆନ୍ଦୋଳନ ଚେତାବନୀ। ନୂଆପଡ଼ା ଛତିଶଗଡ଼ ସୀମାନେ ଫେର ଫୁଟିଲା ମାଓଗୁଲି, ଯବାନ ଆରୁ ମାଓବାଦୀଙ୍କର ଭିତରେ 50 ରାଉଣ୍ଡ ଫାୟରିଂ, ସୁରକ୍ଷାକର୍ମୀଙ୍କର ଗୁଲିଚାଳନାରେ ମାଓବାଦୀଙ୍କର ଛତ୍ରଭଙ୍ଗ, କ୍ୟାମ୍ପରୁ ମାଓ ସାମଗ୍ରୀ ଜବତ। ବଞ୍ଚବାର ଲାଗି ଦିବ୍ୟାଙ୍ଗର ଭାଇ ଭଉଣୀଙ୍କର ସଂଘର୍ଷ, ନାଇଁ ମିଲ୍ବା କେନ୍ସି ସରକାରୀ ସହାୟତା, ବ୍ଲକ ଅଫିସ ଧାଇଁ ଧାଇଁ ଗଲେ ନ ଥକି ମୁହୁମୁଡ଼ି ଦେଇଛେ ପ୍ରଶାସନ, କିଏ ଶୁଣବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଦୁଃଖ ଗୁହାରୀ। ଆରୁ ମନ ଘିନୁଛେ ବୌଦ୍ଧର ଚୁଡ଼ାଖାଇ ଯାତ୍ରା ଡଙ୍ଗର, 200 ଫୁଟ ଉଚ୍ଚାନେ ମାଆଙ୍କର ଦର୍ଶନ, ଦେଖ୍ବାକେ ଭିନ୍ ଭିନ୍ ଜାଗାନୁ ଶ୍ରଦ୍ଧାଳୁଙ୍କର ଭିଡ଼, ହେଲେ ପାଶ୍ରୀ ଦେଇଛେ ପ୍ରଶାସନ, ଉଠିଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି।